କି କରିପାରେ ତ ଗୋଚର ନାହିଁ ତୋହର ଆଦି ଅନ୍ତ ତେଣୁ ତୁ ବୋଲାଉ ଅନନ୍ତ ঠিক আছে সকল সৃষ্টিকর্তা সুহি সকল জন সুখদাতা সকল তোহর ভিয়াণ କିଛି ନାହିଁ ଆନ 33 କୋଟି ଦେବଗଣ ତୁଠାରୁ ହୋଇଲେ ଜନମ ଆଜ୍ଞା ପାଇ ରଜେ ଯାହାର ଅଧିକାରୀ ହେଲେ ସୁଶୀଳ ଯମରାଜ ଯେ ସୁତାହତ ସମସ୍ତେ ତାହାର ଆୟତ ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ ଅସତୀ ତ ଦାରୁଣୀ ତେହି ଶିମିଳି ଗଛେ ଟାଙ୍ଗି ନେଇ ବିଛା କଙ୍କଡ଼ା ନାଗ ସାପ କାମୁଡ଼ୁଥାନ୍ତି ଅନୁକ୍ଷଣେ ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟ ଆଉ କଷ୍ଟ ନାହିଁ ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ ବ୍ରତେ ମୋର ସନ୍ତୋଷ ସେ ବ୍ରତେ କରିବ ପ୍ରକାଶ ଯମ ସନ୍ତୋଷ ସବୁ ଭଲ ନହିଲେ ଜଳନ୍ତା ଅନଳ ବ୍ରତକୁ ରୁଚି ବନମାଳି ପ୍ରକାଶ ପାଇଁ ମନେ ଭାଳି ଯାହାର ମହିମା ଅନନ୍ତ ତାକୁ କି ଏହା ବଳବନ୍ତ ଏମନ୍ତ ଗଲା କିଛି ଦିନ ଦେଖ ବିଧାତା ବିଧିମାନ ପାଟଳିପୁରର ବ୍ରାହ୍ମଣ ଥିଲା ଯେ ଏକଇ ନିର୍ଧନ ଜନ୍ମିଲେ ତାହାର 7 ସୁତ ସମସ୍ତେ ହୋଇଲେ ନିହତ ବ୍ରାହ୍ମଣ ମନ ପାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ ତାର ସେବାରେ ହୋଇ ବସ ବିଷ୍ଣୁ ମିଳିଲେ ତାର ପାଶ ସ୍ୱପ୍ନ କହନ୍ତି ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର କହ ତ ପତ୍ନୀ କି ତୁରିତ ଆଚରୁ ବାଟ ବ୍ରତ ଏଠି ସନ୍ତୋଷ ଜନ୍ତୁ ନାହିଁ କରିବେ ତୋଠାରେ ଜୟା ମାଘ ମାସର ଶୁକ୍ଳ ପକ୍ଷ ଅଟହି ଏହି ଓଷା ମୁଖ୍ୟ ପଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ ଏହି 3 ଦିନଟି ପ୍ରଧାନ ଓଷା କରିବାର ବିଧାନ ନାରୀମାନଙ୍କର ଏ ମତ ଅତି ନିଷ୍ଠୁରେ ଏହି ବ୍ରତ ଯେ ବଣ ପାତ୍ରରେ କରିବ ଧାନକୁ ତହିଁରେ ମାପିବ ସେହି ଦିନରେ ଚୁନା କୁଟି ସାରିବ ସବୁ ବଟାବଟି ଭୂତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପରେ ପାକ ତୁମ କୁଣ୍ଡାକୁ ଜଳେ ନେଇ ଦେଇଣ ଆଣିବ ଉଭେଇ
ଯେତେକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ କେବେ ନ ରଖିବଟି ଶେଷ ରଖିଲେ ଜମ ଅସନ୍ତୋଷ ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ ହସ୍ତରେ ଘେନି ଦୀପାବଳି ପୂଜା ସାମଗ୍ରୀ ନେବ ଧରି ମନରେ ଓଷା ମନାସିବ ଆନନ୍ଦେ ପ୍ରସାଦ ପାଇବ କହିଲେ ତାଙ୍କର ତନୟ ଏ ଓଷା କରିବେ ନିଶ୍ଚୟ ଏମନ୍ତେ ଶୁଣି ଦାସୀ ଗଣ ଆନନ୍ଦେ କରିଲେ ଗମନ ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ ଶୁଣି ଏମନ୍ତ ଲୀଳାବତୀ ଦରିଦ୍ର ପାଇଲା ସମ୍ପତ୍ତି ଚାତକ ଦେଖିଲା କି ଘନ ଅନ୍ଧ ପାଇଲା ଚକ୍ଷୁଦାନ ସଂକଳ୍ପ ଦୃଢ଼ ଚିତ୍ତେ କଲେ ଓଷା କରିବ ପୁତ୍ର ହେଲେ ପ୍ରସାଦ ପାଇ ହୃଷ୍ଟ ଚିତ୍ତେ ଏମନ୍ତ ଗଲା ଦିନ କେତେ ରାଣୀଙ୍କ ଗର୍ଭ ସଞ୍ଚାରିଲା ଚନ୍ଦ୍ରମା ପ୍ରାୟ କେ ବଢ଼ିଲା ଶରୀର ହୋଇଲା ବିବର୍ଣ୍ଣ ହୋଇ ଉଠଇ ଘନ ଘନ ତୁଠୁଳ ହେଲା ସିଂହ କଟି ଖସିଲା ଖୋସା ପିନ୍ଧି ଶାଢ଼ୀ ଭାରି ହୋଇ ଅଳଙ୍କାର ଆହାରେ ଜନ୍ମିଲା ବିକାର ସୁପାତି ଯେ ସେ ତ୍ୟାଗ କରି ଶୋଇଲେ ଧରେଣୀ ଉପରି ଏମନ୍ତେ କେତେ କଲକ୍ଷଣ ସକଳ ହୋଇଲା ପୂରଣ କ୍ରମ 10 ମାସ ହୋଇଲା ରାଣୀ ପୁତ୍ର ଯେ ପ୍ରସବିଲା ରାଜା ଆନନ୍ଦ କଥା ଶୁଣି ନନ୍ଦରେ ଘରି ବଣୁ ପାଣି ହୋଇଲା ହାଟ ତୀର୍ଥ ଦୂର ମଣ୍ଡନ ହୋଇଲା ନଗର ସୁବର୍ଣ୍ଣ କୁଣ୍ଡେ ବସେ ଦ୍ୱାରେ ପତାକା ଶିଖରୀରେ ଭାଟ ମାନଙ୍କ ସ୍ମୃତି ଗାନ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ ସକଳ ଜନଙ୍କ ଉଲ୍ଲାସ ହୋଇଲା ବସ୍ତ୍ର ବିବରଣ ସୁବର୍ଣ୍ଣ ରୌପ୍ୟ ଆଦି ଧନ ଯେତେ ସେ ଧନ ଦେଲାଣି ତାହା କରିବ ବଖାଣି ପଞ୍ଚମ ଦିନେ ପଞ୍ଚୁଆତି ସପ୍ତ ଦିନରେ କଲେ ଷଷ୍ଠୀ ସପ୍ତମ ଦିନେ ଉଠିଆରି ବିଧାନ ମତେ କରି ଏକବିଂଶ ଦିନେ ପୁରାଣ ଭାଇ ବନ୍ଧୁକୁ ନିମନ୍ତ୍ରଣ ସମସ୍ତେ ସାରିଲେ ଭୋଜନ ଘରକୁ ଚଳିଲେ ସର୍ବନ ଏମନ୍ତେ ଗଲା 21 ମନରେ ନାହିଁ ଆଉ ଓଷା ସୂତ୍ରନ ନାମ ବୀରସେନ ଦେଖି ସାନନ୍ଦ ଦେବୀ ଜନ ଏମନ୍ତେ ପୁରିଲା ବରଷ ଦରଟି କଥାରୁ ଶୀତୋଷ ସ୍ୱଭାବେ ରାଜା ଭେଳା ମନ ସର୍ବଦା ସୁଖରେ ମଗନ ଓଷାର କଥା ନାହିଁ ମନେ 5 ବରଷ ହେଲା କ୍ରମେ ଖଡ଼ି ଛୁଇଣ ବୀରସେନ
ଆରମ୍ଭ କରିଲା ପଠନ ପାଠଶାଳାକୁ ଯାଏ ନୀତି ପାଠ ପଠନେ ସଦାମତି ଅତ୍ୟନ୍ତ ସୁଶୀଳ ସେ ପୁଅ ନ କରେ କା ସଙ୍ଗେ କଳହ 7 ବରଷ ଏହି ମତି ତେଣେ ଭାଳନ୍ତି ଜନ୍ତୁପତି ମଶା ମନରେ ନ କଲ ସୁଖରେ ରାଜା ଭୋଳ ହେଲା ଯାହା ସକାଶେ ଏତେ କଥା ସେ ଗଲେ ହେବ ତୋର ଚେତା ଏମନ୍ତ ଯମ ରାଜା ଭାଳି ଅତି କୋପରେ ଗଲେ ଚଳି ପାଠ ପଢ଼ିଣ ବୀର ସେନ ଘରକୁ କରଇ ଗମନ ଦେଖିଲେ ପାଶେ କେହି ନାହିଁ ଏକାକୀ ବାଳକ ବାନ୍ଧିନ ଚର୍ମ ଦଉଡ଼ିରେ ଘରକୁ ଘେନି ଗଲେ ଘରେ ମାକୁ କହିଲେ ଚନ ଆଣିଛି ଅପୂର୍ବ ଭୋଜନ ଏହାକୁ କର ତୁରନ୍ଧନ ଖାଇଲେ ଦୋଷ ହେବ ମନ କାହାର ଏକଇର ବଳା କେମନ୍ତେ ତ ସତ ବଳିଲା ଯମଙ୍କ ଘରେ ଏହି କାଳେ ଅତିଥି ଏକ ପ୍ରବେଶିଲେ ତା ଦେଖି ବାଳକୁ ନେଇ ହୁଳୁହୁଳି ପକେଇବେ ଭିତରେ ଲୁଚାଇ ମାତାଙ୍କୁ ବୋଲେ ଯମରାଜ ସତ୍ୱର କର ରନ୍ଧା କାର୍ଯ୍ୟ କଦଳୀ ବାଡ଼ିରେ ପ୍ରଚୁର ଆଣତି ଅଣ ବେଗେ କର ବେଗ ଚଳି ବାଡ଼ିରେ ଖୋଳନ୍ତି କଦଳୀ এটা ମୁଁ ବଜାଉଥିଲି 10 ଫେଣିଆ କାନ୍ଦି ଛାଡ଼ି ଆଣି 2 ଫେଣିଆରେ ଲୋଡ଼ି ଦେଖିଣ ଯମ ଯେ ହସିଲେ ମାତାକୁ ଡାକିଣ ବୁଝିଲେ କେତେ କଦଳୀ ଅବା ନାହିଁ ଏହାକୁ ଆଣିଲ ପାଇଁ ଜନନୀ ବୋଇଲେ ଯେ ସୁତ ବଡ଼କୁ ନ ଗଲା ମୋ ହାତ 7ଟି ନ ବଳିଲା ଯହୁଁ ଆଣିଲି ଏହା କତ ମୁଁ ପୁତ୍ର ବଳିଲ ମାତା ମୋର ଘଣ୍ଟି ନେଲୁନୁ ମନ୍ତ ବ୍ୟବହାର ବହୁତ ପୁଅ ଝିଅ ଯହିଁ ତହିଁକି ସତନ ବଳଇ ଅଳପ ଠାରୁ ଆଣେ ମୁହିଁ ତେଣୁ ମୋହର ଦୋଷ ନାହିଁ ସ୍ନାନ କରିବା ପାଇଁ ଯମ ଗମିଲେ ମନ୍ତ କହିଣ ଯମର ମା ଦୟା ପାଇ ବୀରସେନକୁ ଯେ କହି କାହାର ପୁତ୍ର 8 ବର୍ଷ ଖାଇବ ବୋଲି ଇଚ୍ଛା ଉପାୟ କହୁଛି ମୁଁ କର ଏଥିରୁ ହୋଇବୁ ଉଦ୍ଧାର କାଠି 2 ଖଣ୍ଡ ଘେନି ଯାଅ ପୂଜା କରିବା ବେଳେ ପୁଅ ପୁରାଇ ଛିଙ୍କିବୁ ନା କର ବୋଲି ବି ହୁଅ ଅଜମର ତା ଶୁଣି ପୁଅ ନ ଖାଇବ କେତେ ନେଇ ନ ଛାଡ଼ିଦେବ ଯେଦିନ ଯମ ରାଜା ଘେନି ପୁଅକୁ କରିଛି ବନ୍ଦିନୀ ରାଜା ରାଣୀଙ୍କ ମନ ଦୁଃଖ କାହାରି ମନେ ନାହିଁ ସୁଖ କୁଟୁମ୍ବ ଯାକ ଉପବାସ ଖୋଜନ୍ତି ବନଗିରି ଦେଶ ନାଗରା ଦେଇ ଗ୍ରାମ ଗ୍ରାମ କରନ୍ତି ଲୋକେ ଆନେଷଣ ପୁଅ ତ ଅଛି ବନ୍ଦିଶାଳେ କାହୁଁ ପାଇବେ ଯେତେ କଲେ ଏ ଅନ୍ତେ ଓଷାଦତି ମାନେ ଏକ ମନରେ ଶୁଣ କନେ ମୌନ ଭାବେ ଶୁଣିଥିବ ହୁଳହୁଳି ଯେ
ବଜା ପିଲା କାଟି ପୁରାଇଲ ଘରେ ଯମ ମାତା ବୋଲେ ଅଜମର ହୋଇଥା ଯମ ବୋଇଲେ ହୋଇ ବ୍ୟସ୍ତ କିଶଳ କିଶଲଭ ମାତା ଅଜମର ହୁଅ ବୋଇଲ କାହାକୁ ଏ ମନ୍ଦ କହିଲ ଯାହାକୁ ଖାଇବାର ପାଇଁ ସାଇଲି ଥୋଇଥିଲି ମୁହିଁ ତାହାକୁ କଲ ଜମର ଆଉ କି ହୋଇବ ତାହାର ମାତା ବୋଇଲ ତାହା ଶୁଣି ତୋତେ କହିଲି ପୁତ୍ରମଣି କହନ୍ତି କାହାକୁ ବାଉ ତୋର ପୁତ୍ର ଥାଉ ଥାଉ ମତେ ଭୋଜନ ସାରି